କିଛିଦିନ ପରେ ନୂଆ ବର୍ଷ ଆରମ୍ଭ ହୋଇଯିବ ଏବଂ ନୂଆ ବର୍ଷରେ ଅନେକ ନୂଆ ନିୟମ ଲାଗୁ ହେବ। ବ୍ୟାଙ୍କ ଲକର୍ଠୁ ଆରମ୍ଭ କରି କ୍ରେଡିଟ୍ କାର୍ଡ଼ ଏବଂ ମୋବାଇଲ ସମ୍ପର୍କିତ କିଛି ନିୟମରେ ପରିବର୍ତ୍ତନ ହେବ। ଏହା ସହିତ ଗ୍ୟାସ୍ ସିଲିଣ୍ଡର ଦାମ ଏବଂ ଗାଡ଼ିର ଦାମ ମଧ୍ୟରେ ବୃଦ୍ଧି ପାଇବ। ଏସବୁ ପରିବର୍ତ୍ତନର ସିଧା ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିବ। ମହଙ୍ଗା ହେବ ଗାଡ଼ି, ନୂଆ ବର୍ଷରୁ ଗାଡ଼ିର ଦାମ ବୃଦ୍ଧି ପାଇବ। ମାରୁତି ସୁଜୁକି, ହୁଣ୍ଡାଇ ମୋଟର, ଟାଟା ମୋଟର୍ସ, ମର୍ସିଡିଜ୍ ବେଞ୍ଜ, ଅଡି, ରେନୋଲ୍ଟ, କିଆ ଇଣ୍ଡିଆ ଏବଂ ଏମ୍ଜି ମୋଟର 1 ଜାନୁଆରୀ 2023 ଗାଡ଼ିର ଦାମ ବୃଦ୍ଧି କରିବେ। ବ୍ୟାଙ୍କ ଲକର ନିୟମରେ ହେବ ପରିବର୍ତ୍ତନ। 1 ଜାନୁଆରୀରୁ ସମସ୍ତ ଲକରଙ୍କୁ ଏଗ୍ରିମେଣ୍ଟ ଜାରି କରାଯିବ ଏବଂ ଏଥିରେ ଗ୍ରାହକଙ୍କର ହସ୍ତାକ୍ଷର କରିବାକୁ ହେବ। ଏହା ବ୍ୟତୀତ କ୍ରେଡିଟ୍ କାର୍ଡ଼ ନିୟମରେ ମଧ୍ୟ ପରିବର୍ତ୍ତନ ଆସୁଛି। HDFC ବ୍ୟାଙ୍କ ରିୱାର୍ଡ ପଏଣ୍ଟ ଏବଂ ଫିରେ ମଧ୍ୟ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ SBI ମଧ୍ୟ କିଛି ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇଛି। ପ୍ରତିମାସର ପ୍ରଥମ ତାରିଖରେ ଗ୍ୟାସ୍ ସିଲିଣ୍ଡର ଦାମର ସମୀକ୍ଷା କରାଯିବ। ସରକାରୀ ତେଲ କମ୍ପାନୀମାନେ ମଧ୍ୟ ପ୍ରତିମାସର ପ୍ରଥମ ତାରିଖରେ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ବା ହ୍ରାସ କରିଥାନ୍ତି। ଏହା ବ୍ୟତୀତ 1 ତାରିଖରୁ ପ୍ରତି ଫୋନ୍ ନିର୍ମାତା ଫୋନ୍କୁ ଆମଦାନୀ କରୁଥିବା କମ୍ପାନୀମାନେ ଫୋନ୍ର IMEI ନମ୍ବରରେ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ ହେବ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ମନ ସତେଜ ତ ଲକ୍ଷ୍ୟ ସତେଜ, ଗୋଲ୍ କରିବା ସୁନିଶ୍ଚିତ। ମନକୁ ସତେଜ ଆଉ ଫୁର୍ତ୍ତି ରଖିବା ପାଇଁ ଦରକାର ଏଭରଗ୍ରୀନ ଚା। ପିଓ ଏଭରଗ୍ରୀନ, ରହୁ ଏଭରଗ୍ରୀନ।